ବୁଝିମି ତମ କଥା। ମା ମା କାହା ସହିତ କଥା ହଉଛନ୍ତି କି? ଏଇ ମୋର ଫ୍ୟାନ୍ ଫଲୋର ସହିତ କଥା କଥା କଣ କି ସେମାନେ ମୋର ପ୍ରଶଂସା କରୁଛନ୍ତି। ଆପଣଙ୍କର ପୁଣି କୋଉ ଫ୍ୟାନ୍ ଫଲୋର ଆସିଲେ ଏଠି? ଆରେ ତୋର ବଡ ସାହସ କଣ ଭାବୁଛୁ କି ନିଜକୁ? ଚାକିରି କରିଛୁ ବୋଲି ତୋର ଏକା ଫ୍ୟାନ୍ ଫଲୋର ଅଛି, ମୋର ବି ଫ୍ୟାନ୍ ଫଲୋର ଅଛନ୍ତି। କାଇଁ ଦେଖିବା, रुको जरा କାଇଁ सबर ଏଠି ତ करो। କେହି ଦେଖା ଯାଉନାହାନ୍ତି। ଚୁପ କର, ମିଛରେ ଏଇ ପଛେ ମୁଁ ଅଭ୍ୟାସ କରୁଥିଲି। ତୁ ଜାଣିଛୁ ଓଚିନ୍ଦା ନସାଇରେ ମୋର ଫ୍ୟାନ୍ ଫଲୋର କେତେ? ଓଚିନ୍ଦା ନସାଇର ଭବିଷ୍ୟତ ସରପଞ୍ଚ ନୁହେଁ। ମୁଁ କିଏ ତୁ ଜାଣିନୁ, ତୁ ତ ଶାଶୁ। ମୋର ପ୍ରତ୍ୟେକଟି କଥାକୁ ଅକ୍ଷର ଅକ୍ଷର ସତ ମାନିବା ତୋର ଧର୍ମ। ଶୁଣିକି ସିଏ ମିଛ ହେଇଥିଲେ ପଛେ ହେଇଥାଉ। ହଁ ମା ହେଇପା ଆପଣଙ୍କର ଫଲୋଅର୍ସ ସବୁ ବସିଛନ୍ତି, ଆପଣଙ୍କ ସହିତ ସତରେ କଥା ହଉଛନ୍ତି। କଥା କଣ ଆପଣଙ୍କର ତ ଖାଲି ପ୍ରଶଂସା କରିଛନ୍ତି। ଆଜ୍ଞା ନମସ୍କାର, ମୁଁ ତାଙ୍କ ବୋହୂ। ହଁ ହଁ ନିଶ୍ଚୟ ନିଶ୍ଚୟ। ମା ସରପଞ୍ଚ ହେଲେ ଆପଣଙ୍କର କିଛି ଦୁଃଖ ରହିବନି। କଣ ଠିକ କହିଲି ନା ମା? ହଁ खत्म। बाय बाय टाटा।